ରେଟ୍ଟେ କରିକିରି ଯଦି ପଇସା ଅସୁଲ କର୍ମା ତାହେଲେ କେତେ ତଲ୍କେ ଖସିରି ଯିବା ହିସାବ କରୁନା ପଡ଼୍ମା। ମୁଇଁ ତ କହିବି ଯେ କୌଣସି ହିସାବରେ ଯଦି ଯେତେ ଆନ୍ଦୋଳନ କର୍ବାର୍ ଲାଗି ଚାହିଁଲେ ଆପଣମାନେ ସମସ୍ତେ ଇଚ୍ଛେ ନଛନ୍, ଯେତ୍କି ହିସାବରେ ଆନ୍ଦୋଳନ କର୍ବେ ସେ ଆନ୍ଦୋଳନରେ ଆମେ ପୂର୍ଣ୍ଣ ସମର୍ଥନ ଜଣାବୁ ଆଉ ସହଯୋଗ କର୍ମୁ। ଆମେ ଆଜି ବୈଠକରେ ବଲାଙ୍ଗୀରର ପ୍ରାୟ ପ୍ରାୟ ପ୍ରମୁଖ ଅନୁଷ୍ଠାନ ସମସ୍ତ ଅନୁଷ୍ଠାନ ଆଜି ସାମିଲ ହୋଇଥିଲେ ଏ ବୈଠକରେ। କାରଣ ବଲାଙ୍ଗୀର ଜିଲ୍ଲାବାସୀଙ୍କର ଏକ ପ୍ରମୁଖ ଦାବି ବର୍ତ୍ତମାନ ଉପସ୍ଥାପିତ ହେବାକୁ ଯାଉଛି। ବଲାଙ୍ଗୀରରେ ପ୍ରଥମ କରି NHAIର ଟୋଲ୍ଗେଟ୍ ପିଛୁପାଲି ଭଇଁସାପାଲି ବଲାଙ୍ଗୀର ସୋନପୁର ରାସ୍ତାରେ ଅବସ୍ଥାପିତ କରାଯାଇଛି ଏବଂ ଆଗାମୀ April 1 ଦିନ ଟୋଲ୍ ଫି ଆଦାୟ କରିବା ପାଇଁ ସେମାନେ ନୋଟିସ୍ ବର୍ତ୍ତମାନ ସେଠାରେ ଛାପିଛନ୍ତି। ଏହାକୁ ନେଇକରି ସାରା ଜିଲ୍ଲାର ଲୋକଙ୍କର ଭିତରେ ପ୍ରତିକ୍ରିୟା ଦେଖାଦେଇଛି। କାରଣ ବଲାଙ୍ଗୀର ଅର୍ଥନୈତିକ ଦୃଷ୍ଟିରୁ ଏକ ପଛୁଆ ଜିଲ୍ଲା, କେବିକେ ଜିଲ୍ଲାର ଅନ୍ତର୍ଗତ ସମଗ୍ର ଦେଶର ଏକ ପଛୁଆ ଜିଲ୍ଲା ଭାବରେ ପରିଗଣିତ। ବଲାଙ୍ଗୀର ଜିଲ୍ଲାର ଯେଉଁମାନେ ଗାଡ଼ି ମାଲିକ ରହିଛନ୍ତି, ସେ ବ୍ୟକ୍ତିଗତ ଗାଡ଼ି ହେଉ କିମ୍ବା କମର୍ସିଆଲ୍ ଭେହିକିଲ୍ ହେଉ, ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହୋଇକରି ରହିଛନ୍ତି। ଆର୍ଥିକ ଦୃଷ୍ଟିରୁ ଏତେ ସ୍ୱଚ୍ଛଳ ନୁହେଁ ଟୋଲ୍ଗେଟ୍ କରିବା ପାଇଁ। ଏବଂ ବଲାଙ୍ଗୀର ସୋନପୁର ରାସ୍ତା ଏକ ଦୁର୍ଘଟଣା ପ୍ରବଣ ରାସ୍ତା, ତ ଏ ରାସ୍ତା ମଧ୍ୟ ଠିକ୍ ଭାବରେ ତିଆରି ହୋଇନାହିଁ। ଟୋଲ୍ ଫି ଆଦାୟ କରିବା ପାଇଁ NHAI କୌଣସି ପ୍ରକାର ତାର ଅଧିକାର ନାହିଁ। ଏ ରାସ୍ତାରେ ଆମେ ଆଜି ସାମଗ୍ରିକ ଭାବରେ ନିଷ୍ପତ୍ତି ନେଇଛୁ, ସମସ୍ତ ଅନୁଷ୍ଠାନ ନିଷ୍ପତ୍ତି ନେଇଛୁ, ଏହାକୁ ତୀବ୍ର ଭାବରେ ବିରୋଧ କରାଯିବ NHAIର ଟୋଲ୍ ଫି ଆଦାୟକୁ ନେଇ। ଯେଉଁଦିନ ଟୋଲ୍ ଫି ଆଦାୟ ହେବ ଉକ୍ତ ଟୋଲ୍ ଗେଟ୍ରେ, ସେହିଦିନଠାରୁ ଆନ୍ଦୋଳନ ଆରମ୍ଭ ହେବ। ସମଗ୍ର ଜିଲ୍ଲାରେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ। ଆଜି ହିଁ ମାନ୍ୟବର ଜିଲ୍ଲାପାଳଙ୍କୁ ଆଜି ଆମେ ସାକ୍ଷାତ କରି ଦାବିପତ୍ର ଦେବାର ଆଜି ନିଷ୍ପତ୍ତି ନିଆଯାଇଛି। ସେନୁ ମାତ୍ର 2 କିଲୋମିଟର ଦୂରରେ ସୋନପୁର ଜିଲ୍ଲା ଆରମ୍ଭ ହେଉଛି। ଆମେ ଯେତେବେଳେ ବି ହାଇକୋର୍ଟ ବେଞ୍ଚ କଥା ଚିନ୍ତା କରୁଛୁ କି କୌଣସି ବେଞ୍ଚ କଥା ଚିନ୍ତା କରୁଛୁ, ସୋନପୁରର ସପୋର୍ଟ ଲାଗି ଆମେ ସବୁବେଳେ ଆଶାୟୀ କରୁଛୁ।